ଏଭଳି ସଭା ମୋତେ ଐତିହାସିକ ସଭା ଥିଲା। ଏଭଳି ଲୋକାରଣ୍ୟ ଏବଂ ଲୋକ ପହଞ୍ଚି ପାରିଲେନି, ଏତେ ଜାମ୍ ହେଲା ରାସ୍ତା। ଆଜି ଅଭୂତପୂର୍ବ ସଭା, ସେଥିପାଇଁ ମୁଁ ଏ ଅଞ୍ଚଳ ଲୋକଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ ବି କରିବି ଯେ ଏଭଳି ମୋଦିଙ୍କୁ ଭଲ ପାଉଥିବା ଲୋକମାନେ ଏତେ ଦୂରଦୂରାନ୍ତରୁ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଦିନ ସାରା ରାତିରୁ ଭାରି ଏବଂ ଗୋଟିଏ ଦିନ ସେମାନେ ପହଞ୍ଚିବା, ପୁଣି ରାତି କେତେବେଳେ ଠିକ୍ ନାହିଁ। ତେଣୁ ଇଏ ହେଉଛି ତା'ର ପ୍ରମାଣ ଯେ ଲୋକ ମୋଦିଜୀଙ୍କୁ କେତେ ଭଲ ପାଉଛନ୍ତି, ଲୋକ ପରିବର୍ତ୍ତନ ପାଇଁ କେତେ ଆଗ୍ରହୀ ଅଛନ୍ତି ଓଡ଼ିଶାରେ, ତା'ର ଇଏ ସ୍ପଷ୍ଟ ନମୁନା। ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କେଉଁଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ ଦେଖବେ, ସିମ୍ପଲ କଥା, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କଲେ ଓଡ଼ିଶାରେ ବିଜେପିର ଏକାକୀ ସରକାର ଆସିଲେ ଡବଲ ଇଞ୍ଜିନ୍ ସରକାର ହେଲେ ଏଇଟା ଇମ୍ପ୍ଲିମେଣ୍ଟ ହୋଇପାରିବ, ଗୋଟି ଗୋଟି ପଇସା ଖର୍ଚ୍ଚ ହୋଇପାରିବ, ପ୍ରତି ଯୋଜନା କ୍ରିୟାନ୍ୱୟନ ହୋଇପାରିବ, ତଳ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହୋଇପାରୁନି, ଟଙ୍କା ଥୁଆ ହୋଇଛି, ଦୁଇ ବର୍ଷ ହେଲା ଏଣ୍ଡିକେସନ୍ ହୋଇପାରୁନି, ଅନ୍ୟ କାମ କରିପାରୁନାହାନ୍ତି, ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ନାହିଁ। ତ ଯେଉଁଦିନ ସରକାର ବିଜେପିରେ ଆସିବ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଯେଉଁ ଅଜସ୍ର ପଇସା ଦେଉଛି 18,83,000 କୋଟି ଟଙ୍କା ଦେଇଛି, ଆଜି 70,000 କୋଟି ପାଖାପାଖି ଆପଣ ଦେଖିଲେ, ଆଜି ଶିଳାନ୍ୟାସ ଉଦ୍ଘାଟନ ହେଲା, ଏଭଳି ଯେଉଁ ପଇସା 9 ବର୍ଷ 9.5 ବର୍ଷ ବି ଦେଇଛନ୍ତି, ସେ ପଇସା କ୍ରିୟାନ୍ୱୟନ ହେବ। ଗୋଟେ ବ୍ରିଜ୍ ତିଆରି ହେବା ପାଇଁ 200 କେତେ କୋଟି ଟଙ୍କା ଥୁଆ ହୋଇଛି, ତା'ର ଟେଣ୍ଡର ହୋଇପାରୁନି। ଯେଉଁଟା ଝାରସୁଗୁଡ଼ାରୁ କନେକ୍ଟିଭିଟି ହେବ, ଯେଉଁ ରେଳ ଲାଇନ୍ ବରଗଡ଼ରୁ ନୂଆପଡ଼ା ହେବ, ତା'ର ଲ୍ୟାଣ୍ଡ ଏକ୍ୟୁସନ୍ ହୋଇପାରୁନି। ସବୁ ଜାଗାରେ ସରକାର ଇଚ୍ଛାଶକ୍ତି ଦରକାର, କ୍ରିୟାନ୍ ଦରକାର, ଘୋଡ଼ାଟାକୁ ନଈ ପନ୍ଦ ନେଇ ହେବ, ପାଣି ପେଇ ହେବନି। ଯେଉଁ ସରକାର ଇଚ୍ଛା ନାହିଁ ଡେଭଲପମେଣ୍ଟ, ସେ ସରକାର କେବେ ଭାବିପାରିବନି ଯେ ଡେଭଲପମେଣ୍ଟ ହେଲେ କ'ଣ ଲାଭ ହେବ। ସେଇଟା କେବଳ ବାଜପେୟୀ ସେ ସ୍ୱପ୍ନ ଦେଖିଥିଲେ, ଆଉ ମୋଦିଜୀ ଦେଖିଛନ୍ତି, ଆଉ ଲାଲକୃଷ୍ଣ ଆଡ଼ଭାନୀ କାର୍ଯ୍ୟ ଭଳି ଭାବରେ ଦିଆଗଲା, ଏ ଲୋକ ଡିଜର୍ଭିଂ ଲୋକ, ତାଙ୍କୁ ଆଜି ଭାରତ ରତ୍ନ ଦିଆଗଲା। ଯେଉଁମାନେ ଦେଶ ପାଇଁ ଅଖଣ୍ଡ ପରିଶ୍ରମ କରିଛନ୍ତି, ବିକାଶ କାର୍ଯ୍ୟରେ ଲାଗିଛନ୍ତି, ଦେଶର ଏକତା ଅଖଣ୍ଡତା ରାଷ୍ଟ୍ରପତି ପାଇଁ ଲାଗିଛନ୍ତି, ସେମାନେ ଦେଶ ପାଇଁ କିଛି ଚିନ୍ତା କରୁଛନ୍ତି, ସେମାନେ କରିପାରିବେ। ସେ ଆଜି ସାର୍ ମୋଦିଙ୍କର ଯେଉଁ ଗ୍ରସ୍ତ ସଭା ପରେ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବ? ଆଜି ଗୋଟେ ଟେଲର ଆଜି ଲୋକ ପାଖକୁ ଯିବ, ଏବେ ଆମ ଗାଁ ଚାଲ ଅଭିଯାନ ଦିଆଯାଇଛି 4ରୁ 11, ଆମେ କାଲିଠୁ 4ରୁ 11 ଆମର ଯେଉଁ ଅଭିଯାନ ଅଛି, ଗାଁ ଗାଁ ଯିବେ, ସବୁ ଯେତେ ବଡ଼ ନେତା ହୁଅନ୍ତୁ, ସେ ସର୍ବଭାରତୀୟ ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, MLA MP ମନ୍ତ୍ରୀ ହୁଅନ୍ତୁ, ସମସ୍ତେ 24 ଘଣ୍ଟା ଗୋଟେ ଗାଁରେ କଟେଇବେ, ଲୋକ ସମସ୍ୟା ଜଡ଼ିତ ହେବେ, ଲୋକଙ୍କ ଯେଉଁ ଡେଭଲପମେଣ୍ଟ କାମ ବା ଯେଉଁଟା ମୋଦି ଦେଇଛନ୍ତି ପହଞ୍ଚି କି ନାହିଁ, କ'ଣ କନଷ୍ଟେଣ୍ଟ ଅଛି, କାହିଁ କନଷ୍ଟେଣ୍ଟ ଅଛି, ଲୋକ ପାଇଛନ୍ତି କି ନାହିଁ, ସେ କଥା ବୁଝିବା ପାଇଁ 24 ଘଣ୍ଟା ଗାଁରେ କଟେଇବେ। କାଲିଠୁ 4ରୁ 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, ଗାଁ ଗାଁରେ ଏ ଅଭିଯାନ ଚାଲିଛି, ଏହାର କର୍ମଶାଳା ଭୁବନେଶ୍ୱର ହୋଇସାରିଛି, ଜିଲ୍ଲା ବୈଠକ ସରିଯାଇଛି 31, ମଣ୍ଡଳ ବୈଠକ 1ରୁ 3, 4 ପର୍ଯ୍ୟନ୍ତ ଅଛି, ସରିଗଲା ପରେ 5-6ରୁ ଏଇଟା ମୋମେଣ୍ଟମ୍ ନେବ 11 ତାରିଖ। ଏ ତ ବ୍ୟାପକ, ଇଏ ତ ପୁରା ମାନେ ଯେଉଁଟା କୁହାଯିବ ପଶ୍ଚିମ ଓଡ଼ିଶାର ଯେଉଁ ମାହୋଲ ବନିଲା, ଏଥିରେ ଆଉ ଲୋକ ମନସ୍ଥିର କରିଦେଇଛନ୍ତି ଯେ ପରିବର୍ତ୍ତନ ସରକାର କରିବେ ଓଡ଼ିଶାରେ, କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ବା ମୋଦିଙ୍କୁ କରିବେ, ଏ କଥା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଲୋକ ଯେଭଳି ଭାବରେ ଆସୁଛନ୍ତି, ଏପର୍ଯ୍ୟନ୍ତ ସଭା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ବହୁତ ଲୋକ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।